କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ। ଚ୍ୟାନେଲ ଚେଞ୍ଜ କର, ଚ୍ୟାନେଲ ଚେଞ୍ଜ କର। ଆବେ, ଚ୍ୟାନେଲ ଚେଞ୍ଜ କରିବାକୁ କହିଲି ତତେ, ଶୁଭା ଯାଉନି? ହାଁ, ବାଲ ଯା, କାମ ଧନ୍ଦା ନାହିଁ। ଏ ଏ ଗଲେ ଦେଖିବୁ, ସେ ସୁନି ନାନୀକୁ ଦେଖିବାକୁ ଆଇଥିଲେ, ପ୍ରସ୍ତାବ କଣ ଫାଇନାଲ କଲେ ନା ନାଇଁ? ଚଲ ଯା, ଦେଖିକି ଆ। ଇଏ ହେଉଛନ୍ତି ଶନି ଶଙ୍କର ଜେନା ବା ସନିଆ ମଉସା, ଯିଏକି ଭାଙ୍ଗି ପଡ଼ିଛନ୍ତି ନିଜର ଏକମାତ୍ର କନ୍ୟାର ବିବାହର ପ୍ରସ୍ତାବ ବାରମ୍ବାର ଭାଙ୍ଗୁଥିବାର ଦେଖି। ଆଜି ମଧ୍ୟ ଆସିଛି ଆଉ ଏକ ପ୍ରସ୍ତାବ, କିନ୍ତୁ ସେ ସେଠାକୁ ନ ଯାଇ ସେ ସମସ୍ତ କାର୍ଯ୍ୟ ଅର୍ପଣ କରିଦେଇଛନ୍ତି ନିଜ ସ୍ତ୍ରୀଙ୍କୁ। ତେବେ ଚାଲନ୍ତୁ ଦେଖିବା ଏହାର ରହସ୍ୟ କ'ଣ ଏବଂ ଏହି ପ୍ରସ୍ତାବଟି ତାଙ୍କ ଏକମାତ୍ର କନ୍ୟା ପାଇଁ ଠିକ୍ ହେଉଛି ନା ନାହିଁ। ତା ଝିଅକୁ ଆସିକି 25 ବର୍ଷ ହେଲାଣି, ବାହା କରିପାରୁନି। କି ବାପା ହେଇଛି? ମାନୁଛି ମୋ ଝିଅର ବର୍ଣ୍ଣ ଟିକେ କଳା, ହନୁମାଙ୍କଡ଼ ହେଲେ ଟିକେ ସୁନ୍ଦର ହବ ମୋ ଝିଅଠୁ, ହେଲେ ମୋ ଝିଅ କଣ ଏତେ କଳା? ଏଇଟା ମିଶିକି 117ଟା ପ୍ରସ୍ତାବ ଦେଖି ସାରିଲିଣି, ଆଜି ଯାଏଁ ବି ଝିଅ ପ୍ରସ୍ତାବ ଫାଇନାଲ ହେଇପାରୁନି। ହେ ପ୍ରଭୁ, ଏ ପ୍ରସ୍ତାବଟା ଫାଇନାଲ କରିଦିଅ, ବାହା ହେଇଯାଉ, ବାସ୍ ମୁଁ ଶାନ୍ତିରେ ନିଶ୍ୱାସ ନେବି। କିରେ ଭଗିଆ, କଣ ହେଲା? କାହିଁ ଗଲେ, ମତେ ପଠଉଥିଲେ, ମୁଁ ବସି ବସି ଟିଭି ଦେଖୁଥିଲି। କଣ ହେଲା କି? ଆରେ, ପୁଅ ଫେରାର ହେଇଯାଇଛି। ସେ ତା ବାପା ମତେ ନେଇକି ସାଇଡ୍ ନେଇ କୁଦିଥିଲେ। ଭଗବାନ, ପୁଅ ଫେରାର ହେଇଗଲା? ଏ ଭଗବାନ, ଏଇଟାକୁ ମିଶେଇକି 117ଟା ପ୍ରସ୍ତାବ ଭାଙ୍ଗିଗଲା। କଣ କହିଲେ? କଣ ବି ଫେରାର ହେଇଯାଇଛି ପୁଅଟା? କଣ ହେଲା କଣ? ଆରେ, ତା ବାପା ମତେ କହିଲେ, ଇଏ ଝିଅ ନା ଇଏ ହନୁମାନଙ୍କର ଛୁଆ ଗୋଟେ। ଏମିତି କହିଲେ? ଆଉ ଇଏ ତ ଇଏ ତ କଳା ହେଇଛି ଯେ ଗୋଟେ ବିଡି ବିଡି ଟାଣୁଛି, ଓଠ ଗୋଟେ କଳା, ମୁଁ ଏତେ କଳା। ତା ବାପା ମତେ କହିଲେ, ଇଏ ଝିଅ ନା ହନୁମାନଙ୍କର ଗୋଟେ ଛୁଆ ମ। ଆରେ, ମୋ ଝିଅ କଣ ଏତେ କଳା? ମାନୁଛି ହନୁମାନଙ୍କଡ଼ ମୋ ଝିଅଠୁ ସୁନ୍ଦର ହବ, ହେଲେ ମୋ ଝିଅ କଣ ଏତେ ଅସୁନ୍ଦର, ଏତେ କଳା? ହା, ଏଟା ଫାଲତୁ ଲୋକ ଗୁରା। ଛାଡ଼େ, ତୁ ଗଲୁ, ଯା ଯା ଯା, ମୁଁ ଆଉ ଟିକେ ପରେ କଥା ହେବି, ଯା ଏଠୁ ଗଲୁ। ନା, ଶୁଣ ଶୁଣ ଶୁଣେ, ପାଖ ସମୀର ଦାଦା କହୁଥିଲା ସେପଟେ ଆମର ବେହେରା ସାହିରେ ଗୋଟେ କଣ ଭଲ ପ୍ରସ୍ତାବ ଅଛି, ପୁଅଟେ ଭଲ ପ୍ରସ୍ତାବ, କଣ ଚାକିରି ଫାକିରି କରିଛି। ମୁଁ ପଚାରିବୁ ସେ ପୁଅ ଅଛି ନା ବାହା ହେଇଗଲାଣି। ଯା ଯା, ପଚାରିଆ, ଜଲ୍ଦି ପଚାରିଆ। ଏ ଭଗବାନ, ମୋ ଡାକ ଶୁଣ ଏ। ମୋ ଝିଅ କଣ ସତରେ ଏତେ କଳା? 117ଟା ପ୍ରସ୍ତାବ ଭାଙ୍ଗିଗଲା। ଭଗବାନ, ବାହା କରିଦିଅ ଜଲ୍ଦି। ଏ ଅବୁଝା ବାପା ମନ ବୁଝୁନି, ବାହା କରିଦିଅ ପ୍ରଭୁ। ତାର ଫୋନ୍ ଆଇଲାଣି ଗୋଟେ। ହ୍ୟାଲୋ। ହ୍ୟାଲୋ, ଶନି ଶଙ୍କର ଜେନା କହୁଥିଲେ ତ? ହଁ ଆଜ୍ଞା, ମୁଁ କହୁଥିଲି। ଆଜ୍ଞା, ମୁଁ ଓଡ଼ିଆ ସାଦି ଡଟ୍ କମ୍ରୁ କହୁଥିଲି। କ'ଣ? ମୁଁ ଓଡ଼ିଆ ସାଦି ଡଟ୍ କମ୍ରୁ କହୁଥିଲି। ଓଡ଼ିଆ ସାଦି ଡଟ୍ କମ୍? ଆଜ୍ଞା। ସେଇଟା ପୁଣି କ'ଣ? ଜାଣିନାହାନ୍ତି? ନା ନା, ଜାଣିନି। ମୁଁ ଏମିତି ଆପଣ ରିଆକ୍ସନ୍ କଲେ, ମୁଁ ଭାବିଲି ବୋଧେ ଜାଣିଥିବ ସବୁ। ହଁ, ସେମିତି ଟିକେ କହିଥିଲି ହସିକି ଆଉ। ଆଜ୍ଞା, ଓଡ଼ିଆ ସାଦି ଡଟ୍ କମ୍ ଆମର କ'ଣ କହିଲେ, ମାନେ ଆପଣଙ୍କ ଘରେ କିଏ ଅବିବାହିତା ପୁଅ କିମ୍ବା ଝିଅ ଏମିତି କିଏ ଅଛନ୍ତି କି? ହଁ। ଆଜ୍ଞା, ଆମେ ତାଙ୍କର ମାନେ ବାହାଘର ଫିକ୍ସ କରୁ, ମାନେ ମଧ୍ୟସ୍ତ୍ରୀ ଆଉ। ଓହୋ ହୋ ହୋ, ମଧ୍ୟସ୍ତ୍ରୀ। ଆଜ୍ଞା। ଓହୋ, ମାନେ ପୁଅ ଘର ବୁଝିବ, ଝିଅ ଘର ବୁଝିବ? ଆଜ୍ଞା। ହଁ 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 ହଁ, ବୁଝିଲି ବୁଝିଲି ବୁଝିଲି, ହଁ। ହେ ପ୍ରଭୁ, କିଏ ଗୋଟେ କଲ୍ କଲାଣି, ଏତେ ଜଲ୍ଦି ଡାକ ଶୁଣିଗଲା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ହଁ ପୁଅ, ହ୍ୟାଲୋ, ହଁ ପୁଅ। ଆଜ୍ଞା। ହଁ, ଆମ ଘରେ ଗୋଟେ ଅଛି ପୁଅ, ବହୁତ ବହୁତ ସମସ୍ୟା, ମାନେ ବହୁତ ଦୁଃଖରେ ଅଛି ପୁଅ। ଯାହା ହଉ ତମେ ଗୋଟେ କଲ୍ କଲ, ଏ ଭଲ ଭଲ କଲ, ଭଲ ଗୋଟେ। ଶୁଣ ପୁଅ, କଥା କ'ଣ କି, ମୋର ଗୋଟେ ଝିଅ ଅଛି, ହେଲା? ଆଜ୍ଞା। ମାନେ ଏତେ, ମାନେ ଏତେ ବି କଳା ନୁହଁ, ହେଲେ ହନୁମାଙ୍କଡ଼ ହେଲେ ମୋ ଝିଅଠୁ ସୁନ୍ଦର ହବ, ହେଲେ ବି ଏତେ କଳା ନୁହଁ ସେ, ବୁଝିଲ? ତାର ବାହାଘର ଠିକ୍ ହେଇପାରୁନି। ଆଜିକି ଗୋଟେ ଭାଙ୍ଗିକି ଆଜି ଗୋଟେ ଏମିତି ପ୍ରସ୍ତାବ ଦେଖିବାକୁ ଯାଇଥିଲେ, ହେଲେ ବର ଫେରାର ହେଇଯାଇଛି। ଆଉ କ'ଣ କହିବି ଆଉ, ମାନେ ଏତେ କହୁଛନ୍ତି ଏତେ କଳା ଇଏ, ଆଉ କ'ଣ କରିବି? 117ଟା ପ୍ରସ୍ତାବ ଭାଙ୍ଗିଗଲାଣି। ଆଉ କ'ଣ ଗୋଟେ କର ପୁଅ, କ'ଣ କରିବି ମୁଁ କିଛି ଜାଣିପାରୁନି। ଗୋଟେ କର, ଗୋଟେ ଭଲ ପ୍ରସ୍ତାବଟେ ଦେଖ ଗୋଟେ। ଠିକ ଅଛି, ହଁ, ଭଲ ପ୍ରସ୍ତାବ ଗୋଟେ ଅଛି। ଏବେ ଗୋଟେ ରିସେଣ୍ଟଲି ଆଜ୍ଞା ହେଇଛି। ଅଛି, ଭଲ ପ୍ରସ୍ତାବ ଅଛି, ହଁ। ଗୋଟେ ପିଲାଟେ, ହଁ, ଭଲ ପ୍ରସ୍ତାବଟେ ଅଛି ଆଜ୍ଞା। ଆମେରିକା ରିଟର୍ନ ଆଜ୍ଞା, ପିଲାଟା America return. America return? America return? ଆଜ୍ଞା। ସେଇଟା ପୁଣି କ'ଣ? ଏଇଟା ବି ଜାଣିନାହାନ୍ତି? ନା ବା, ଜାଣିନି। ଆମେରିକା ରିଟର୍ନ ମାନେ ଆମେରିକା ଆଉ ଯାଇନି, ଆମେରିକାରୁ ଫେରିକି ପଳେଇ ଯାଇଛି। ଓହୋ। ଉଡ଼ାଜାହାଜରେ ଯାଉଥିଲା, ଆଉ ସେ ଅଧା କଣ ଚୋରି କଲା ତ, ସେଥିପାଇଁ ତାକୁ ବାଡେଇକି ତାଡ଼ିଦେଲେ ଆଉ। ଚୋରି କରୁଥିଲା ବୋଲି ମାନେ ଚୋର? ନା ନା, ଚୋରି ନୁହଁ ଆଜ୍ଞା। ନା ନା, ଚୋରି ନୁହଁ। ସେ କଣ କହିଲେ, ଭ୍ୟାନିଟିଟା ତ ଟିକେ ଭଲ ଲାଗିଲା ତ ଗୋଟେ ମ୍ୟାଡାମଙ୍କର, ଟିକେ ଧରିଛ ଛୁଇଁ ଯାଇଛି, ତାକୁ ଭାବିଲେ ଚୋରି କରିଛି, ବାଡେଇକି ଦେଲେ, ଛାଡ଼ିଦେଲେ। ଆଉ ପୁଣି ରିଟର୍ନ ଆସିକି ଛାଡ଼ିଦେଲେ ଆଉ, ଆମେରିକା ରିଟର୍ନ ଆଉ। ଅ ଅହ, ବୁଝିଲି ବୁଝିଲି। ହଁ ହଁ, କୁହନି, ଆଜିକାଲି ହଁ, ଭ୍ୟାନିଟି ଟିକେ ହାତ ଭଲ ହେଇଥିବ, ହାତ ମାରି ଦେଇଥିବ, ତାକୁ ଚୋର ବୋଲି କହି ବାଡ଼େଇ ହେଇଥିବେ। ଆଜିକାଲି ଲୋକ ଗୁଣ ସେୟା, କ'ଣ କହିବ। ଛାଡ଼ ଛାଡ଼, ଚଳିବ। ଆଉ କ'ଣ, କେମିତି କ'ଣ, କ'ଣ କେମିତି କ'ଣ ଅଭ୍ୟାସ କ'ଣ ଏମିତି? ଆଉ ଆଜ୍ଞା ସବୁ ଠିକ ଠାକ। ଆଉ ନିଶା ପାଣି ଟିକେ ଓନ୍ଲି ଜଷ୍ଟ ଟିକେ କରେ, ଅଧିକ ନୁହଁ, ଅଳ୍ପ ଅଳ୍ପ। ନିଶା ନିଶା ଖାଉଛି? ହା, ଏ ନିଶା କ'ଣ? ହଁ, ମାସକୁ ଥରେ ଲେଖେ ଟିକେ କୋକେନ୍, ଆମର ତ ଡ୍ରଗ୍ସ ନୁହଁ। ହଁ, ସେଟା ଥରେ, ଆଉ ଦିନକୁ ଥରେ ଗଞ୍ଜେଇ, ବାସ। ଆଉ ବେଶୀ କିଛି ମାନେ ଖରାପ ଗୁଣ ନାହିଁ, ଏତିକି ନିଶା ଟିକେ କମ। ମାସକୁ ଥରେ କୋକେନ୍, ଦିନକୁ ଥରେ ଗଞ୍ଜେଇ? କମ। ଦିନକୁ ଥରେ ଗଞ୍ଜେଇ, ମାସକୁ ଥରେ ଟିକେ ଡ୍ରଗ୍ସ ହେରିକା ଟିକେ କରେ, ବାସ୍, ଆଉ କିଛି ନାହିଁ। ହଁ ଯେ, ଆଉ ଛାଡ଼ ପୁଅ, ଚଳିବ। ମୋର ଏଇନେ ଯେମିତି ସମସ୍ୟା ଅଛି। ହଁ, ଛାଡ଼, ଚଳିବ। ହଁ, ତାପରେ ଆଗକୁ ଆଉ କ'ଣ? କେଉଁଠି କାମ କରୁଛନ୍ତି, କେଉଁଠି? କେଏଫସି ରେ ଷ୍ଟାଫ ମ୍ୟାନେଜର ଅଛି, କେଏଫସି ରେ। କେଏଫସି? ପୁଅ, କେଏଫସି ସେଇଟା ପୁଣି କ'ଣ? କେଏଫସି ମାନେ ବି କଣ ଜାଣିନାହାନ୍ତି ଆଜ୍ଞା? କାଳିଆ ଫୁଡ ସେଣ୍ଟର, ଆମର ଯୋଉ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାଖରେ ଅଛି। କାଳିଆ ଫୁଡ ସେଣ୍ଟର କୋଉଠି ସେଇଟା? ଆମର ଯୋଉ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାଖରେ ଅଛି। ଓ, ଭୁବନେଶ୍ୱର। ଆଜ୍ଞା। ଓହୋ, କ'ଣ କୋଉ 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 ପୋଷ୍ଟରେ, କ'ଣ କେମିତି କ'ଣ? ହଁ, ସେଠି ଷ୍ଟାଫ ମ୍ୟାନେଜମେଣ୍ଟ ସବୁ ସିଏ ବୁଝୁଛି। ଆଉ ଷ୍ଟାଫ ମ୍ୟାନେଜର ମାନେ ଜାଣିନାହାନ୍ତି? ଷ୍ଟାଫ ମ୍ୟାନେଜର ମାନେ ଯାଇକି ମାନେ ଦଉଛି ସବୁ କଷ୍ଟମରକୁ, ଆଉ ଏ ଚା ଜଳଖିଆ ଏରା ସବୁ ଦଉଛି ଆଉ। ଓହୋ, ଦରମା ପତ୍ର? ମାସକୁ ଖାଇ ପିଇକି 150 ଟଙ୍କା। ଆଉ ଏ ମାସକୁ ନୁହଁ, ସରି, ଦିନକୁ, ଦିନକୁ ଖାଇ ପିଇକି ସେ 150 ଟଙ୍କା ପାଉଛି ଆଉ। 150 ଟଙ୍କା ମାତ୍ର? ଆପଣ ଦେଖୁଛନ୍ତି ତ, ଆପଣଙ୍କ ଝିଅଙ୍କ ଅବସ୍ଥା ଦେଖୁଛନ୍ତି, 117ଟା କହୁଛନ୍ତି ଭାଙ୍ଗିଗଲାଣି। ଆରେ ହଁ ଯେ, ହେଲେ ବି ଏତେ କମ୍ ଟିକେ ହେଇଯାଉନି? ଦେଖନ୍ତୁ ଆଣିକି ଆଉ। ଅହ, ଆଉ ଛାଡ଼, ଚଳିବ, ଛାଡ଼। ହଁ, ଚଳିବ। ଆଉ କେମିତି, କେତେ ଉଚ୍ଚତା କେତେ? ହାଇଟଟା ରହୁଛି 4 ଫୁଟ 7 ଇଞ୍ଚ ରହିବ। 4 ଫୁଟ? ଏତେ କମ୍ କ'ଣ? ହା, ଝିଅ ମୋ ତାଠୁ ଫୁଟେ ଦେଢ଼ ଫୁଟ ମୋର ଡେଙ୍ଗା ହବ। ଘେଡ଼ା ହେଲେ ଆଜ୍ଞା କଣ, ଆପଣ ତ ଦେଖୁଛନ୍ତି, ଆପଣଙ୍କ ସମସ୍ୟା ଦେଖିପାରୁଛନ୍ତି, ବୁଝିଲେ? କହୁଛନ୍ତି 117ଟା ପ୍ରସ୍ତାବ ଭାଙ୍ଗି ସାରିଲାଣି, ପୁଣି ହନୁମାନଗଡ଼ ହେଲେ ସୁନ୍ଦର ହବ ଆପଣଙ୍କ ଝିଅଠୁ କହୁଛନ୍ତି ନିଜେ ଆପଣ। ଦେଖନ୍ତୁ ତାହେଲେ ଆଉ କଣ କରିବା ଆଉ। ହଁ ଯେ, ଏତେ ଦେଖନ୍ତୁ ତାହେଲେ ଆଉ କଣ କରିବା ଆଉ। ଆମ ପାଖରେ ଯୋଉ ପ୍ରସ୍ତାବ ଅଛି ଆମେ ଆପଣଙ୍କୁ କହିଲୁ, ଏଣିକି ଆପଣଙ୍କ ଇଚ୍ଛା। ହଉ, ଛାଡ଼ ଛାଡ଼। ଚଳିବ ତ? ହଉ, ଛାଡ଼, ଚଳେଇଦେବା ଆଉ, ଛାଡ଼। ଆଜ୍ଞା। ଆଉ କ'ଣ, ବର୍ଣ୍ଣ କେମିତି କ'ଣ? ଟିକେ ବର୍ଣ୍ଣ ଟିକେ କଳା ରହିବ ଆଉ। କଳା? ହଁ, ଆପଣ ତ ଏବେ କହିଲେ ଆପଣଙ୍କ ଝିଅ ବି ସେଇଭଳିଆ କଳା, ଠିକ ମ୍ୟାଚିଂ ହବ ଆଉ, କଣ କହୁଛନ୍ତି? କଳା, ହଁ, ମ୍ୟାଚିଂ ହବ, ଛାଡ଼। ଆଉ ପୁଅର କ'ଣ ଫଟୋ ଫଟୋ କ'ଣ ଅଛି, ଛାଡ଼ୁନାହାନ୍ତି? ଫଟୋ ତ ନାହିଁ, ଗୋଟେ ଭିଡିଓ ଅଛି, ବୁଝିଲେ? ସେ ଗୀତ ଗାଉଥିବେ, ଗୀତ ଟିକେ ଗାଆନ୍ତି ତ ଏମିତି। ହଁ, ଟିକେ ମାସ ଓଡ଼ିଆ ମାସ ଟିକେ ଗାଉଥିବେ। ମାସକୁ ଭିଡ଼ିଓ? ଆଜ୍ଞା। ହଉ, ଚଳିବ, ଛାଡ଼ନ୍ତୁ। ସେ ଭିଡିଓଟା ମୁଁ ଆପଣଙ୍କୁ ଛାଡ଼ିଦେବି। ଏଇଟା ହ୍ୱାଟ୍ସଆପ୍ ନମ୍ବର ତ? ରୁହନ୍ତୁ, ରୁହ, ପୁଅଟାକୁ, ହଁ ରୁହନ୍ତୁ, ପୁଅକୁ ପଚାର। ଆଜ୍ଞା, ଠିକ ଅଛି। ପଚାରୁଛି। ଆ ବାପା, ବାପା, ଆ ସିଏ ଏଇନୁ ଜଷ୍ଟ ବା ବେଦି ଉପରେ ବଇଛି। ଭଗବାନ, ମଲା। ଆଉ ଛାଡ଼ ମ। ଆଉ ଗୋଟେ ଭଲ ଶୁଣେ, ଗୋଟେ ଭଲ ପ୍ରସ୍ତାବଟେ ସେ ଫୋନରେ ଆମର ଗୋଟେ ଆରେଞ୍ଜ କରୁଛନ୍ତି, ହେଲା। କ'ଣ ଓଡ଼ିଶା ଓଡ଼ିଆ ଶାଦି .com କ'ଣ ଗୋଟେ, ସେଇଠୁ କଲ୍ କରିଛନ୍ତି, ହେଲା। ସିଏ କହୁଛନ୍ତି ଭଲ ଜୋଇଁଟେ ଗୋଟେ ଅଛି, ହେଲା। ସିଏ ଛାଡ଼, ସେ ଜୋଇଁ ବିଷୟରେ ଛାଡ଼। ଆଉ ଆମର ହ୍ୱାଟ୍ସଅପ୍ ନମ୍ବରଟା କ'ଣ କିରେ? ତାଙ୍କୁ ଟିକେ ଡାକିଦେବୁ, ସିଏ ଜୋଇଁଙ୍କର ଭିଡ଼ିଓଟା ପଠେଇବେ କହୁଛନ୍ତି। ଟିକେ ହ୍ୱାଟ୍ସଅପ୍ ଆ। ହ୍ୟାଲୋ। ଆଜ୍ଞା। ଆଜ୍ଞା ଆଜ୍ଞା, ମୋ ପୁଅ ଆଇଲାଣି, ଭଗିଆ ଆଇଲାଣି। ହଁ, ସେ ହ୍ୱାଟ୍ସଅପ୍ ନମ୍ବରଟା ଡାକି ଦେଉଛି, ସେଇ ନମ୍ବରରେ ଛାଡ଼ି ଦିଅନ୍ତୁ। ଆଉ ଆଜ୍ଞା, ଠିକ ଅଛି। ହଁ, ଜୋଇଁ ଭିଡ଼ିଓ ଯେଉଁ କହୁଛନ୍ତି, ହଁ, ଛାଡ଼ି ଦିଅନ୍ତୁ, ହଁ। ହ୍ୟାଲୋ। ଆଜ୍ଞା। ହଁ, ନମ୍ବର ଲେଖ, ନମ୍ବର ଲେଖ। 9 9 6 9 6 9 8 00, ହଁ, 6 2 4 3 1, ବାସ୍। ଆଜ୍ଞା, ଠିକ ଅଛି। ଆଜ୍ଞା, ହଁ, ସେଇ ନମ୍ବର ଛାଡ଼ି ଦିଅନ୍ତୁ। ଏଇ ଆମେ ନମ୍ବରକୁ ମୁଁ ତାହେଲେ ଛାଡ଼ି ଦଉଛି ଆଉ। ଆମେ, ହଁ, ଛାଡ଼ି ଦିଅନ୍ତୁ, ହଁ। ଆଜ୍ଞା ଆଜ୍ଞା, ହଉ। ହଁ, ଲାଇନରେ ରୁହନ୍ତୁ, ଲାଇନରେ ରହିକି ମୁଁ ଛାଡୁଛି, ଦେଖନ୍ତୁ, ରୁହନ୍ତୁ। ହଁ, ଲାଇନ ଲାଇନରେ ଥିବି। ଆଜ୍ଞା, ଛାଡ଼ିଦେବି, ଦେଖନ୍ତୁ। ଯାରେ ମେଘ ମଦେ ମନ ତତେ ଦେଇ ତୁ ଚାଲୁଥିଲୁ ମଥାରେ ଦେଇ ପାଟୋଡ଼ ଆଲୋ ମୋର ସ୍କୁଲ ବାଲି ତୋର ଲମ୍ବା ବେଣୀ ଷୋଳତି ଫଗୁଣ ଆଜି ମତେ ଛୁଇଁ ତୋ ଜଗା। ବାପା, ଇଏ ତମ ଜୁଇଁ ହବ? ଆଉ କ'ଣ କ'ଣ ଖରାପ ଦେଖାଯାଉଛି? କଣ ଦେଖା ହଉଛି? ଆରେ, କେଏଫସି ରେ କାମ କରୁଛି, ଷ୍ଟାଫ ମ୍ୟାନେଜର ଅଛି। ଆଉ କ'ଣ, ଆମେରିକା ରିଟର୍ନ ପୁଣି। ହଁ, କ'ଣ ଜାଣିଛୁ ଆଗ? ହଁ, ତୁ କିଛି ଜାଣୁ, ଇଏ ଚଳିବ, ଛାଡ଼େ। ମୋ ଝିଅ ପାଇଁ ଯାହା ହଉ, ତୋ ଭଉଣୀ ପାଇଁ ଗୋଟେ ଭଲ ଇଏ ପ୍ରସ୍ତାବଟେ ମୁଁ ବାଛିଛି। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ଡାକ ଶୁଣିଲେ, ଧନ୍ୟବାଦ ପ୍ରଭୁ। ତୁ ଯା ଯା ଯା, ଯା। ମୁଁ ଆଉ ଟିକେ ପରେ ଡାକିବି, ହେଲା। ହଁ, ହ୍ୟାଲୋ। ଆଜ୍ଞା, ଆପଣ କଣ ପକ୍କା ତ, ମାନେ କନଫର୍ମ ତ ପୁରା? ହଁ। ହଁ, ତ ଶୁଣନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ଗୋଟେ ଛୋଟ ଅନଲାଇନ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣଙ୍କ ଝିଅଙ୍କର ଆଧାର କାର୍ଡ ଆଉ ଯାହା ବି କ୍ୱାଲିଫିକେସନ ସାର୍ଟିଫିକେଟ, ପାସପୋର୍ଟ ଫଟୋ, ଦୁଇଟା ଫଟୋ ଉଠେଇକି ମୋତେ ଏଇ ନମ୍ବରକୁ ହ୍ୱାଟ୍ସଅପ୍ କରନ୍ତୁ, ଠିକ ଅଛି? ଆଉ ଗୋଟେ 28,000 ଟଙ୍କାଟେ ଗୋଟେ ଦେବାକୁ ପଡ଼ିବ ମାତ୍ର, ଆଉ ଗୋଟେ ଛୋଟିଆ ଅନଲାଇନ ରେଜିଷ୍ଟ୍ରେସନ ହବ। ଆମେ ସେ ରସିଦଟା ବି ଆମେ ଆପଣଙ୍କୁ ଦେଇଦେବୁ। 28,000 ଯୋଉ ଟଙ୍କା ଦେବେ, ଆପଣ ଭାବିବେ ମନ ଇଚ୍ଛା, ନା, ରସିଦ ଦେଇଦେବୁ। ଆପଣ ଛାଡ଼ି ସାରିଲା ପରେ, ଠିକ ଅଛି, ଆମେ ଦେଖିବୁ, ଚେକ୍ କରିବୁ। ଛାଡ଼ି ସାରିଲା ପରେ ରସିଦ ସାଙ୍ଗେ ସାଙ୍ଗେ ଗୋଟେ ହ୍ୱାଟ୍ସଅପ୍ରେ ପଠେଇବୁ। ତା ବ୍ୟତୀତ ଆପଣ ଯୋଉ ଦେଖିବାକୁ ଆସିବେ ପୁଅକୁ, 2,000 ଟଙ୍କା ମାଇନସ୍ କରିକି ଆମେ 26,000 ଟଙ୍କା ଆମ ପୁଅକୁ ସେଇଦିନ ଧରେଇ ଦେବୁ, ବୁଝିଲେ? ଛୋଟିଆ ରେଜିଷ୍ଟ୍ରେସନ, ଆପଣ ପାଇଯିବେ ପଇସା। ଖାଲି 2,000 ଟଙ୍କା ଆମର ଖର୍ଚ୍ଚ ବାର୍ଚ୍ଚ। ଆମେ ଯିବୁ ପୁଣି ପୁଅ ଘରକୁ, ତାକୁ ପୁଣି ବୁଝେଇବୁ, ତାକୁ ପୁଣି କହିବୁ, ଇଏ କରିବୁ। ଆମର ଏଠି ଖର୍ଚ୍ଚ ନହେଲେ ଆମେ ଆଜ୍ଞା ମଧ୍ୟସ୍ଥି କଣ ପାଇଁ ହେବୁ? ଆଜିକାଲି ତ ମଧ୍ୟସ୍ଥି 2-3 ହଜାର, 4-5 ହଜାର ନେଉଛନ୍ତି। ଆମେ 2,000ଟା ନେବୁ, ଅଧିକ କିଛି ନାହିଁ। କଣ ଅଛି, ବ୍ୟାଙ୍କରେ ଛାଡ଼ିବେ ସେମିତି? ନା ନା, ଯାଇକି ଛାଡ଼ି ହେବନି। ଆପଣ ବ୍ୟାଙ୍କର ଏଟିଏମ୍ ଆଗ ପଛ ନମ୍ବର ଦେବେ, ପିନକୋଡଟା ଦେବେ, ଆଉ ନହେଲେ ବ୍ୟାଙ୍କର ଡିଟେଲ୍ସ ସବୁ ଦେବେ, ବ୍ୟାଙ୍କ ଖାତା, ଆଇଏଫସି କୋଡ୍, ନହେଲେ ଫୋନ ପେ, ଗୁଗଲ ପେ କଣ ଅଛି କି? ଆଜ୍ଞା, ବ୍ୟାଙ୍କ ଆକାଉଣ୍ଟରେ କେମିତି କ'ଣ, ରୁହନ୍ତୁ, ଫୋନ ପେ, ଗୁଗଲ ପେ କ'ଣ? ଆରେ ଭଗିଆ, ଆମର କ'ଣ ସେ କହୁଛନ୍ତି, କ'ଣ ଏଇନା ନେବେ? ବ୍ୟାଙ୍କ ରେଜିଷ୍ଟ୍ରେସନଟା ଗୋଟେ ହବ, ଆମର ଫାଇନାଲ ହେଇଯାଇଛି, ହେଲା। ଅନଲାଇନ୍ ଗୋଟେ ରେଜିଷ୍ଟ୍ରେସନ, ଛୋଟ ରେଜିଷ୍ଟ୍ରେସନ କହୁଛନ୍ତି 28,000 ନେବେ, ରସିଦ କାଟିକି ସାଙ୍ଗେ ସାଙ୍ଗେ ଦେବେ କହୁଛନ୍ତି। 2,000 ଟଙ୍କା ମାଇନସ୍ କରିକି ଆମେ ଯେଉଁ ଯିବାନି ଦେଖା କରିବାକୁ ପୁଅକୁ, ହଁ, ଯେଉଁ ଦେଖା କରିବାକୁ ଯିବା, ସେ ସେଇଠୁ 2,000 ଟଙ୍କା କାଟିକି 26,000 ଟଙ୍କା ଦେଇଦେବେ। ଅନଲାଇନ୍ କ'ଣ ଆମର ଫୋନ ପେ କ'ଣ ଅଛି? ଫୋନ ପେ, ଗୁଗଲ ପେ? କେତେ ଟଙ୍କା କଣ? 28,000 ନେବେ କହୁଛନ୍ତି। 28,000 ଟଙ୍କା? ହଁ, ସେ ଫେରେଇ ଦେବେ କହୁଛନ୍ତି 26,000, ଆଉ 2,000 ଟଙ୍କା ସେ ତାର ଖର୍ଚ୍ଚ ପାଇଁ ନେବେ। ଆଉ କ'ଣ କହୁଛୁ? ଅନଲାଇନ୍ କ'ଣ ଗୁଗଲ ପେ, ନହେଲେ କହୁଛନ୍ତି ବ୍ୟାଙ୍କ ଖାତା, ନହେଲେ ଏଟିଏମ୍ ନମ୍ବର ଦିଅ କହୁଛନ୍ତି। ଏଟିଏମ୍ ନମ୍ବର ଆଗ ପଛ ନମ୍ବର ଦିଅ, ଆଉ ଗୋଟେ କୋଡ଼ କ'ଣ ଦିଅ କହୁଛନ୍ତି। କ'ଣ କହୁଛୁ ବାବା? ଦେଖି ଦେଖି। ରୁହନ୍ତୁ, ତାଙ୍କ ସହିତ କଥା ହେଇଯାନ୍ତୁ। ନିଅ, ମୋ ପୁଅ ସହିତ କଥା ହେଇଯାନ୍ତୁ, ତ ପଚାରିବ ଅନଲାଇନ୍ କ'ଣ ଗୁଗଲ ପେ ନହେଲେ କହୁଛନ୍ତି। କଥା ହେଇଯା, ଗୁଗଲ ପେରେ କେମିତି କ'ଣ ପଇସା ଇଏ, ନହେଲେ ଗୁଗଲ ପେ ଦଉନ। ହ୍ୟାଲୋ। ଆଜ୍ଞା, ଫୋନ ପେ, ଗୁଗଲ ପେ କଣ ଅଛି କି? ହଁ, ନହେଲେ ଫୋନ ପେ ଆମର କ'ଣ ଅଛି କି? ଫୋନ ପେ ନା ଗୁଗଲ ପେ କ'ଣ ଅଛି ଆମର? ଆମର ଫୋନ ପେ ଅଛି। ଫୋନ ପେ ଅଛି, ଫୋନ ପେ। ଆଜ୍ଞା, ଠିକ ଅଛି। ହଁ, ଏଇ ନମ୍ବରରେ ଫୋନ ପେ ଅଛି। ଫୋନ ପେ ଅଛି। ଫୋନ ପେ ରେ ନହେଲେ ମୁଁ ଗୋଟେ ହଁ, ମୁଁ ଗୋଟେ ଛାଡୁଛି, ସେଟାକୁ କ୍ଲିକ୍ କରିକି ଆପଣ ଛାଡ଼ିଦେବେ ଆଉ। ଫୋନ ପେ ଓପନ କରୁ, ଫୋନ ପେ। ଆବେ, ଇଏ କଣ ଫୋନ ପେ ରେ ରିକ୍ୱେଷ୍ଟ ପଠଉଛନ୍ତି? ବାପା, ଇଏ ମତେ ସତରେ ଫ୍ରଡ ଭଳିଆ ଲାଗୁଛି। ତାକୁ ତମେ ଶୁଦ୍ଧ ଫ୍ରଡ? ଆଉ ଇଏ ମତେ ଫ୍ରଡ, ପୁରା ଫ୍ରଡ ଭଳିଆ ଲାଗୁଛି। ନାଇଁ ମ, ଫ୍ରଡ? 28,000 ଟଙ୍କା ଦେଇ ଫ୍ରଡ? ବାପା, ତମେ ସେତେବେଳେ ଅସୁବିଧାରେ ପଡିବ, ମତେ କିଛି କହିବନି, କହିବ। ଫ୍ରଡ? ଆଉ ଇଏ ଭିଡିଓଟା ବା ମତେ, ମୁଁ ସେଇଟା ହିଁ ଦେଖି ଡାଉଟରେ ପଡିଲି। ଭିଡିଓଟା ବା ମୁଁ ଦେଖିଥିଲି 5 ଦିନ ତଳେ ଫେସବୁକରେ। ସତରେ ନା କଣ? ଆଉ ଏଟିଏମ୍ ଆଉ ବ୍ୟାଙ୍କ ନମ୍ବର ହିଁ କ'ଣ ମାଗୁଥିଲା? ଶଳା ପଇସା ନେଇକି ମାରିଦବନି ତ? ଶୋଧିବ ତାହେଲେ କହୁଛୁ? ଶୋଧ ବାପା ଭାଇ। ହ୍ୟାଲୋ। ଆଜ୍ଞା। ଆପଣ କୋଉଠୁ କହୁଥିଲେ କହିଲେ? ଆପଣ ଅଫିସଟା କୋଉଠି? ଆମ ଅଫିସଟା ସମ୍ବଲପୁରରେ, ସମ୍ବଲପୁର। ଗୋଟେ ସମ୍ବଲପୁରରେ? ସମ୍ବଲପୁର ଆମେ କେମିତି ଯିବୁ ସମ୍ବଲପୁର? ମୋତେ ଫ୍ରଡ୍ ଭଳିଆ ଲାଗୁଛନ୍ତି ଆପଣ। ଏମିତି କଣ କଥା ହଉଛନ୍ତି? ରୋଲ କାଢୁଛୁ ଆଁ? ଏମିତି କଣ ଭଦ୍ରାମୀ ସହିତ କଥା ହଉଛି ମୁଁ? ଆପଣ ଏମିତି କଣ ଭାଷା କରିକି, ଏମିତି କଣ ଭାଷା କହୁଛନ୍ତି? ଇଏ କି କଥା? ଭଦ୍ରାମୀ ଜାଣିନାହାନ୍ତି ଆପଣ? ଆପଣ ଏତେ ସାହାଯ୍ୟ କଲି, ଏତେ ଇଏ ଆପଣଙ୍କୁ କରିବାକୁ ଯାଉଛୁ, ଆପଣ ଏମିତି କଣ? ଚାପଟେ ଦେବି ଧରିକି। ରୋଲ କାଟୁ ଭାଇ। ଆଁ, ପଇସା ନ ବା ଶୁଣିବୁ ଏଇନେ ଘରେ। ନା, ପଇସା ମ୍ୟାଟର ନାହିଁ ଆଜ୍ଞା। ପଇସା କଥାକୁ ନେଇକି ବୋଧେ ଆପଣ ଏଇ ତ ପଇସା ମ୍ୟାଟର ନାହିଁ। ଶୁଣନ୍ତୁ, ହ୍ୟାଲୋ। ଶୁଣିବ ଏଇଠୁ ପାଟିରୁ ମୋର। କଲ୍ କରିକି ରୋଲ ଚଲେଇଛୁ। ହ୍ୟାଲୋ। ଏ ବୁଢା, କେତେ ବକର ବକର ହଉଛି କିରେ? ଚିହ୍ନିଛୁ ମତେ? ଏ ରୋଲ କାଢେନି ବୁଢା। ପୁରୀ ଲୋକ ଆମେ କହିଦେଲୁ ହେଲା। ତୁ ସମ୍ବଲପୁରକୁ ଯାଇକି ସେଇଠି ମାଡ଼ ଖାଇବୁ, ସେଠି ହଣା ଖାଇବୁ ସେଇଠି। ଏ ଚୁପ୍। ଚିହ୍ନିନୁ ମତେ? ଅରେ ଆଁ, ଆମେ ଗୋଟେ ସମସ୍ୟାରେ ପଡୁଛୁ ବୋଲି, ମୋ ଝିଅଟା ଗୋଟେ ହନୁମାନଙ୍କଠୁ ଟିକେ କମ ସୁନ୍ଦର ବୋଲି ତ ତୁ ଗୋଟେ ଗୋଟେ ଟେନସନରେ ଥିଲି, ତୁ ଗୋଟେ କଲ୍ କରିକି ଗୋଟେ ଚଲେଇଛୁ ତୋର ଓଡ଼ିଆ ସାଦି ଡଟ୍ କମ୍ ଆଉ ଶଳା ଫ୍ରଡ୍ କଲ୍ କରିକି ରୋଲ ଚଲେଇଛ ନୁହଁ କିରେ? ଜାଣିଗଲୁ ବୋଧେ, ତୋ ପୁଅଟା ଶଳା ହାରାମି, ଜାଣିଗଲା ଆଉ। ଆଶା କଣ ଗାଳୁଛୁ କିରେ? ଅରେ ଆଶା କଣ ଗାଳୁଛୁ? ଗାଳି କଣ ଗାଳି ପଶି ଯାଉଛୁ? ଅରେ ଆଁ, ଏ ବୁଢା, ଏଇଠୁ କାଟିବୁ ଧରିକି ଯେ। ଅରେ କଣ କହିଲୁ? କଣ କହିଲୁ? ଅରେ ତୋ ଗାଳି ଗାଳି, ମୋ ଗାଳି ଯାଉଛି ଗଳି। ଆଁ, ଯାଉନୁ କୁକୁର ବୁଢା। ରଖ ଫୋନ, ରଖ। ଶଳା ଫ୍ରଡ୍ କଲ୍। 28,000 ଟଙ୍କା ପକେଟରେ ବସିଥାନ୍ତା। କଲା ବୁଢା ଜାଣିଗଲା କେମିତି ଆଉ, ଛାଡ଼। ପୁଣି ମୋ ଆଶା ଭାଙ୍ଗିଗଲା।